ଯଦି ଆପଣ କାହାକୁ ଖାଇବାକୁ ଦେଉଛନ୍ତି ତ ତା ପେଟ ଗୋଟିଏ ଦିନ ପାଇଁ ପୂରିବ, କିନ୍ତୁ ଯଦି ଆପଣ ତାକୁ ଖାଇବା କମାଇବାର ମାଧ୍ୟମ ଦେଖାଇବେ ତ ତା ପେଟ ସାରା ଜୀବନ ପୂରିବ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର। କର୍ମ ହିଁ ଭଗବାନ। ପ୍ରକୃତ ବନ୍ଧୁମାନେ ଯେତେ ଦୂରରେ ରୁହନ୍ତୁ ନା କାହିଁକି, କିନ୍ତୁ ତୁମର ବନ୍ଧୁତାକୁ କେବେ ଭୁଲନ୍ତି ନାହିଁ। ସେହି ଲୋକ ଜୀବନର ଦୌଡ଼ରେ ପଛରେ ରହିଯାଏ, ଯିଏ ଜୀବନର ଦୌଡ଼ରେ ପଛକୁ ବୁଲିକି ଚାହେଁ। ଗୋଟିଏ ଛୋଟିଆ ଦିଆସିଲ କାଠି ପୁରା ଘର ଜଲେଇ ଛାରଖାର କରିଦିଏ। ସେହିପରି ଗୋଟିଏ ଛୋଟିଆ ମିଛ ପୁରା ସମ୍ପର୍କକୁ ଜାଲି ନଷ୍ଟ କରିଦିଏ। ଯଦି ତୁମେ ଖରାପ ସମାଜ ଦେଇ ଗତି କରୁଛ, ତେବେ ମନେ ରଖ, ଦୁଃଖକୁ ସାମ୍ନା କରିବ ତ ତେବେ ଯାଇ ସୁଖ ପାଇପାରିବ ଓ ତାକୁ ଅନୁଭବ କରିପାରିବ। ଭଗବାନ ସେହିମାନଙ୍କ କୋଳରେ ଝିଅଟିଏ ଦିଅନ୍ତି, ଯେଉଁମାନେ ତାଙ୍କ ଜୀବନରେ ଅସରନ୍ତି ପୁଣ୍ୟ ଅର୍ଜନ କରିଥାନ୍ତି। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରାଇ ଦିଅ ନାହିଁ, ଯେଉଁମାନେ ଆରମ୍ଭରୁ ତୁମର